ଓଭରଟେକିଂ କରୁ କରୁ ଚାଲିଗଲା ଛଅ ଜଣଙ୍କ ଜୀବନ ଯାହାକି ଏକ ଟ୍ରାକ୍ଟରକୁ ଗୋଟିଏ ଭ୍ୟାନ୍ ଓଭରଟେକ୍ କରିବାକୁ ଯାଇ ଟ୍ରକ୍ ପଛରେ ପିଟି ହେବାରୁ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି ଯେଉଁଥିରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି ତେବେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଆଜି ଭୋର ସମୟରେ ଆନ୍ଧ୍ରପ୍ରଦେଶର ସିଥାନପଲ୍ଲୀ ଗ୍ରାମ ନିକଟରେ ଘଟିଛି ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ଭ୍ୟାନ୍ ଏକ କାଠ ବଝେଇ ଟ୍ରାକ୍ଟରକୁ ଓଭରଟେକ୍ କରିବା ପାଇଁ ଚେଷ୍ଟା କରୁଥିଲା ମାତ୍ର ତାହା ସମ୍ଭବ ନ ହେବାରୁ ଦ୍ରୁତଗତିରେ ଥିବା ଭ୍ୟାନ୍ଟି ଟ୍ରକ୍ ସହ ପିଟି ହୋଇଥିଲା ଫଳରେ ଭାରସାମ୍ୟ ହରାଇ ଟ୍ରକ୍ଟି ରାସ୍ତା ଉପରେ ଓଲଟି ପଡ଼ିବାରୁ ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ ଜଣଙ୍କୁ ମେଡିକାଲ ନିଆଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି ତେବେ ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଯୋଗୁଁ ଦୀର୍ଘ ସମୟ ଧରି ରାସ୍ତା ଜାମ୍ ହୋଇ ରହିଥିଲା ଗାଡ଼ିଗୁଡ଼ିକ ପ୍ରାୟ ଦୁଇ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ଅଟକି ରହିଥିଲା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗୁରୁତରଙ୍କୁ ମେଡିକାଲ ପଠାଇବା ସହ ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ହଟାଇଥିଲା ଏହାପରେ ଧୀରେ ଧୀରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି